चंदन केमती अच्छे किटी केमती अच्छे एवं किसी कहीहबन आछ घंटा पर आम पूरा रिपोर्ट दे देदेबू तथापि केटी अवस्था बहुत क्रिटिकल अच्छी आम तो बहुत चेष्टा कर देखा जाओ अभी कौन हो रक्षा कर ही दी जन को तम ही एकमात्र साहा भरोसा साहा हो मां मु बस भलो भाबरे जाने जे तमे मते ए केस रु कोन पाई मुखले तुम्हें मत तुम सामने रखी टॉर्चर कर पारे हेले गोटे कथा मन रख ए केटी केबे भी भांगिबनी केबे भी नुह तुम्हें जेतिके केटी को दुर्बल भावुछ सीए सेतिके दुर्बल नुह से बहुत स्ट्रांग बहुत केटी ता परिवार पाए किछि भी करि पारे किछि भी चाहिले तम पाद धरि पारे आउ तम जोता भी सफा करि पारे मन भर बारंबार अवॉइड कर चेस्ट से मन भर बारंबार आस फाइनली मो कामटा हो गला इट इज टाइम कौन अच्छा एटा हॉस्पिटल जानपर कि नहीं ओके बापा सॉरी आई एग्री एटा उठी हॉस्पिटल ताले चल ना आम एक बड़े बाहर को चल जीबा काहिं कि ना आज हूँ सेलिब्रेशन राति सेलिब्रेशन को सेलिब्रेशन मैं जहाँ चाहूँ थिला उसे यह कर देली केटी को सब दिन पर रास्ता रू हटे देली ताकु मु विष दे दीजी विष कथा ना
ମୋତେ ଗାଧୁଛି ଆୟୁଷ ଛାଡ ଆୟୁଷ ପ୍ଲିଜ ଛାଡ ଆୟୁଷ ମ୍ୟାଡ଼ାମ ଆପଣ ଠିକ ଅଛନ୍ତି ତ ଚାଲିଯା ଏଠୁ ଗେଟ୍ ଲଷ୍ଟ କଣ ଅଛି ଆୟୁଷଙ୍କ ଭିତରେ ଏତେ ସବୁ ହେଇଗଲା ପରେ ବି ଆୟୁଷ କଣ କେଟିକୁ ଭୁଲି ପାରିନାହାନ୍ତି ମାମୁଜା କେଟିକୁ ଅବସ୍ଥା ବି କେମିତି ଅଛି ଡକ୍ଟର ମାନେ ଏଯାଏ କିଛି ବି କହିନାହାନ୍ତି ରେ ମତେ ତ ଗୋଟେ ଅଛପ ଟାଇପ୍ର ଡର ଲାଗିଲାନି ଏ ହସ୍ପିଟାଲରୁ କେହି ବି ଆମକୁ କିଛି ବି କହୁନାହାନ୍ତି ବାରମ୍ବାର ଭିତରକୁ ଯାଉଛନ୍ତି ଆଉ ବାହାରକୁ ଆସୁଛନ୍ତି କିଛି ପଚାରିଲେ କିଛି ବି କେହି ଆନ୍ସର ଦେଉନାହାନ୍ତି ଆକ୍ଚୁଆଲି ହେଇଛି କ'ଣ କିଛି ତ ବୁଝିପାରୁନି ମା ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି ରିପୋର୍ଟ ଏବେ ଆସିଯିବ ଶ୍ୱେତା ଭାଉଜ ସକାଳୁ ଯେତେବେଳେ ହେଇଗଲାଣି ସେମାନେ ଆମକୁ ନିଶ୍ଚୟ ଖବର ଦେବେ ନା ସେତେବେଳେ ଆମେ ଏତେ ସମୟ ଅପେକ୍ଷା କଲେଣି ଆଉ କିଛି ସମୟ ଅପେକ୍ଷା କରିଗଲେ ଅସୁବିଧା କ'ଣ କେଟି ଆଉ ଚନ୍ଦନ କେମିତି ଅଛନ୍ତି ଦେଖନ୍ତୁ ଆମେ ତ ଟ୍ରିଟମେଣ୍ଟ କରିଦେଇଛୁ କିନ୍ତୁ ପେସେଣ୍ଟଙ୍କର ଅବସ୍ଥା ଏବେ କ୍ରିଟିକାଲ ପୋଜିସନରେ ଅଛି ରାତି ଟ୍ରିଟମେଣ୍ଟ କଲା ପରେ ବି ୟେସ୍ ଆକ୍ଚୁଆଲି ଆମେ ୱେଟ୍ କରିଥିଲେ ସକାଳେ ଯାଇକି କିଛି ରିକଭରି ଦେଖିବାକୁ ମିଳିବ ଦୁଇ ଜଣଙ୍କ ପାଖରେ ବଟ୍ ସରି ଟୁ ସେ ଏମିତି କିଛି ଘଟିଲାନି ହେଲେ ଡକ୍ଟର ଆମେ ବି କ'ଣ କରିବା କିଛି ତ କିଛି ତ ବାଟ ନିଶ୍ଚୟ ଥିବ ନା ଆମେ ସେମାନଙ୍କୁ ବଞ୍ଚାଇ ପାରିବୁନି ଏମିତି କିଛି କଥା ନାହିଁ ଆମେ ଆମ ତରଫରୁ ବହୁତ ଚେଷ୍ଟା କରୁ ଆମେ ଭାବୁଛୁ ଏବେ ଆମକୁ ଏକ୍ସଟ୍ରିମ୍ ଇମ୍ପୋର୍ଟେଣ୍ଟ ଲାଇଫ୍ ସେଭିଂ ମେଡ଼ିସିନ୍ ୟୁଜ୍ କରିବାକୁ ପଡ଼ିବ ବଟ୍ ମିଳିବା ବହୁତ ମୁସ୍କିଲ ଆପଣ ଯାହା ବି କରନ୍ତୁ ପଛେ ହେଲେ ସେ ଦୁଇ ଜଣଙ୍କୁ ବଞ୍ଚାଇ ଦିଅନ୍ତୁ କଥା କ'ଣ ଡକ୍ଟର କିଛି ଅସୁବିଧା ଅଛି କି ଆମେ ଯେଉଁ ମେଡ଼ିସିନ ବିଷୟରେ କଥା ହେଉଛୁ ଏଇଟା ବହୁତ ରେୟାରଲି ତିଆରି ହୁଏ ଆଉ ଏଠି ଆମ ପାଖରେ କେବଳ ଗୋଟିଏ ମାତ୍ର ଆଭେଲେବୁଲ୍ ଅଛି ଆଉ ଗୋଟେ ମଗେଇ ପାରିବୁ ଯେ ବଟ୍ ସେଥିପାଇଁ ବହୁତ ସମୟ ଲାଗିବ ଏମିତି ବି ଗୋଟେ ୱିକ୍ ବି ଲାଗିଯାଇପାରେ ଆଉ ଆମ ପାଖରେ ଏତେ ସମୟ ନାହିଁ ଫର୍ ଦ୍ୟାଟ୍ ଆମେ ଜଣକୁ ହିଁ ଏଇ ମେଡ଼ିସିନଟା କେବଳ ଦେଇପାରିବୁ ଆପଣମାନେ ଡିସାଇଡ଼ କରିଦିଅନ୍ତୁ କ'ଣ କରିବାକୁ ହେବ ଦୁଇ ଜଣଙ୍କ ଭିତରୁ ମେଡ଼ିସିନ କାହାକୁ ଦିଆଯିବ ଚନ୍ଦନ ଚୌଧୁରୀଙ୍କୁ ୟା କେଟିଙ୍କୁ ଆମେ ଆପଣମାନଙ୍କ ଡିସିସନକୁ ୱେଟ୍ କରିଛୁ ସମୟ ବହୁତ କମ୍ ଅଛି ଜଲ୍ଦି ଜଣାଇ ଦିଅନ୍ତୁ
भगवान मो जीवन नहीं जाओ पछे हेले मो चंदन और केटी जीवन को रक्षा करो आम पाखे बहुत कम समय अच्छी आम को खूब शीघ्र चिंता करबा को बा एबे कोन करा जाय पारे किछ बुझियो हुनी ए परिस्थिति रे कोनटा कले ठीक होबो बडो विषम परिस्थिति ए काहा को बाचबा काहा को ना ए किछ भी बुझियो हुनी एही बे कथा ठीक करि परिबेनी कारण ए जन साख हम अपि मूल्यवान बडो अडवारे पके देले माने मो मुंडो तो किछ भी काम करू मो किंतु एकदम श्योर आज कहीं ना कहीं निश्चय बळी पड़िबो ले से केही परे चंदन ना केटी ते कथा टिके परे जाना पड़ी जीवो ओ मतरे चंदन चौधरीटा ऊपर को उठी गले बेटर केटीटा को खल्ला से जानता कि ओटे चिंता मोर जानता ये सब चाह किछ भी होची मोते किछ भलो लागुनी जदी आमको जणु कहे मेडिसिन दबार अच्छे ताले चंदन बाबू के बेबे चाहे मेरे चे केटी को मेडिसिन ना दिया जो ओ ओ केटी मो पु हा नातुणी जीवन को नहीं डिसीजन नबा तू के इत्ते बड़ साहस तो केमिति हला इत्ते बड़ अधिकार तो के देला तुलसी तुम घर मंगल चिंता कर आग पचा कि भी न भाव एमती कम कहीं कलु मोर याठ कि भी मतमत नवा दरकार नहीं घर आसला पर कि ना कि अमंगल हो चल भाज प्लीज प्लीज कम डाउन जमा व्यस्त हूँ तो ये समय जोटा जरूरी से विषय आलोचना कले मु भाव बेटर हम किसी ना कि बाट निश्चय बाहर ना मुझ गंधर्व जा डॉक्टर सहित ये विषय आलोचना कर मैंने ये भी टेंशन नहीं प्लीज ये टेंशन नहीं गंधर्व इबे बहुत ही जल्दी केटीर राम नाम शक्ति आयुष बेटा रात सारा ये अच्छु और मुझे तो बार बार रात सारा कॉल करुच्ची तुम कॉलटा रिसीव करूनु नहीं इसमें एक्चुअली फोन टा साइलेंट मोड रे थिला तो
ସେଥିପାଇଁ ତମେ କଲ୍ କରିଥିଲ ମୁଁ ଜାଣିପାରିଲିନି। ଆଉ ତା ଛଡ଼ା ପିସିମା କାଲି ରାତିରେ ଗୋଟେ ସଡନ୍ ଏମର୍ଜେନ୍ସି ହେଇଯାଇଥିଲା, ଯେହେତୁ କେଟି ପଏଜନସ୍ ଫୁଡ଼୍ ଖାଇଦେଇଥିଲେ ସେଥିପାଇଁ ତାକୁ ସଡନ୍ ହସ୍ପିଟାଲ ଆଣିବାକୁ ପଡ଼ିଲା ମୋତେ। ପିସିମା କେଟି ଆଉ ତା ବାପା ଚନ୍ଦନ ଚୌଧୁରୀ ଦିଅନ୍ ଯାକ ଏବେ କ୍ରିଟିକାଲ କଣ୍ଡିସନରେ ଅଛନ୍ତି, ଆଉ ଡକ୍ଟରମାନେ କହୁଛନ୍ତି କି ସେମାନେ ଦିଅଙ୍କ ଭିତରୁ ଜେଲ୍ରେ ଜଣା ପହଞ୍ଚିବ। ଆଚ୍ଛା ଚନ୍ଦନ ଚୌଧୁରୀ ନହେଲେ ନହେଲେ କେଟି। ଏଇଟା ଏଇଟା ତ ଆମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, ତାମାନେ କେଟି ଆଉ ଚନ୍ଦନ ଚୌଧୁରୀ ଭିତରୁ କେହି ଜଣେ ମରିଯିବେ। ଯାହା ହଉ ବେଟା, ବହୁତ ଭଲ ହେଲା। ଏ କଥାଟା ଶୁଣିକିରି ମୋତେ କେତେ ଖୁସି ଲାଗୁଛି। ଆଇ କାଣ୍ଟ ଏକ୍ସପ୍ରେସ୍। ମୋତେ ଏମିତି କାହିଁକି ଚାହିଁକି ରହିଛୁ ଭୀଷ୍ମା? ବାବା ଏମିତି କେମିତି କହିପାରୁଛ? ବେଟା ଆମ ଶତ୍ରୁଙ୍କୁ ମରିବା କଥା କହୁଛି, ତୁ କ'ଣ ଏ କଥା ଶୁଣି ଖୁସି ନା? ନାଇଁ ଖୁସି ନାହିଁ। ହ୍ୱାଟ ଆୟୁଷ, ତୁ ଏମିତି କ'ଣ କହୁଛୁ? ତୁ ତୁ ଚନ୍ଦନ ଚୌଧୁରୀ ଆଉ କେଟି ବିଷୟରେ ଚିନ୍ତା କରୁଛୁ? ତାଙ୍କ ବିଷୟରେ ଚିନ୍ତା କରୁଛୁ? ଆୟୁଷ ତୋର କ'ଣ ହେଇଛି? ତୁ ଆଜି ଏମିତି କାହିଁକି କହୁଛୁ? ଭୀଷ୍ମା ପ୍ଲିଜ୍ ପ୍ଲିଜ୍ ମୋତେ ଏକୁଟିଆ ଛାଡ଼ିଦିଅ, ଇମେଲ ପ୍ଲିଜ୍। ଆୟୁଷ ଏବେ କିଛି ସମୟ ପାଇଁ ତମେ ତମର ସବୁ ପ୍ଲାନ୍ ସବୁ କଥାକୁ ନିଜ ପାଖରେ ରଖ, ଆଉ ମୋତେ ମୋ ହିସାବରେ କାମ କରିବାକୁ ଦିଅ ପ୍ଲିଜ୍। ରିକ୍ୱେଷ୍ଟ କରୁଛି ତମକୁ ପ୍ଲିଜ୍। ଆୟୁଷ ବେଟା ମୋ କଥା ତ ଶୁଣ। ଆୟୁଷ ଆଜି ଆୟୁଷର କ'ଣ ହେଇଛି? ସେ ତ ନିଜେ କେଟିକୁ ନେଇ ହସ୍ପିଟାଲ ଆସିଲା, ଆଉ ଏବେ ଏବେ ସେ କେଟି ଆଉ ଚନ୍ଦନ ଚୌଧୁରୀ ମରିବା କଥା ଶୁଣି ସିଏ ଏତେ ରିଆକ୍ଟ କାହିଁ କରୁଛି? ସେ କେଟିର ଭଲ ପାଇବାର ପ୍ରଭାବ ନୁହଁ ତ? ନାଇଁ, ମୋତେ କିଛି ନା କିଛି ଗୋଟେ କରିବାକୁ ହବ, ଖୁବ୍ ଶୀଘ୍ର ଖୁବ୍ ଶୀଘ୍ର କିଛି ନା କିଛି କରିବାକୁ ହବ ନିଶ୍ଚୟ। ପ୍ଲିଜ୍ ଡକ୍ଟର କାଇଣ୍ଡଲି ଲୁକ୍ ଆଫ୍ଟର ଦି ମ୍ୟାଟର, କିଛି ତ ଗୋଟେ ବାଟ ଥିବ ନା? ଏବେ ବି ଆମେ ସେହି ବାଟର ସନ୍ଧାନରେ ଅଛୁ ସାର୍, କିନ୍ତୁ ଏବେ ଆମେ ଯାହା କହୁଛୁ ସେଇଟା ହିଁ ସତ, କାରଣ ସେ ଦୁଇ ଜଣଙ୍କ ଅବସ୍ଥା ଏତେ ମାତ୍ରାରେ ଖରାପ ହେଇଯାଇଛି ଯେ ନର୍ମାଲ ଅପରେସନ୍ କିଛି ବି ଫଳପ୍ରଦ ହେବନି। ଏବେ ଯେତେ ଶୀଘ୍ର ସମ୍ଭବ ସେ ଦୁଇ ଜଣଙ୍କ ଭିତରୁ ଜଣକୁ ହିଁ କେବଳ ସେ ସ୍ପେଶାଲ ମେଡିସିନ୍ଟା ଦେବାକୁ ପଡ଼ିବ। ଆଚ୍ଛା ଡକ୍ଟର, ଏମିତି କ'ଣ ହେଇପାରିବନି ଯେ ସେ ସ୍ପେଶାଲ ମେଡିସିନ୍ଟା ଆଉ କେଉଁଠି ମିଳିବନି? ମାନେ ମୋ କହିବା କଥା ହେଲା ଅନ୍ୟ କେଉଁ ହସ୍ପିଟାଲରୁ ଆମେ କ'ଣ ପାଇବାନି? ମିଳିପାରିବ, କିନ୍ତୁ କୌଣସି ହସ୍ପିଟାଲ ଅନ୍ୟ କୌଣସି ହସ୍ପିଟାଲକୁ ଏ ମେଡିସିନ୍ଟା ଦେବନି, କାରଣ ଏ ମେଡିସିନ୍ଟା ଆମେରିକାରୁ ଇମ୍ପୋର୍ଟ ହେଇକି ଆସିଥାଏ, ତା'ର କ୍ୱାଣ୍ଟିଟି ବହୁତ ଲିମିଟେଡ଼ ହେଇଥାଏ, ଆମ ପାଖରେ ସେତିକି ସମୟ ନାହିଁ ଯେ ଏ ଦୁଇ ଜଣଙ୍କୁ ଅନ୍ୟ କେଉଁ ହସ୍ପିଟାଲକୁ ଆମେ ସିଫ୍ଟ କରିପାରିବା। ସାର୍, ଏମିତି ଅବସ୍ଥାରେ ଆମେ କିଛି ବି ବୁଝିପାରୁନୁ, କ'ଣ କରିବୁ, କେଉଁ ଡିସିସନ୍ଟା ନେଲେ ଆମ ପାଇଁ ଠିକ୍ ହେବ? ପ୍ଲିଜ୍ ସାର୍ କିଛି ତ କରନ୍ତୁ ନା। ଗୋଟାଏ ମିନିଟ୍, ମୁଁ ଗୋଟିଏ ଚେଷ୍ଟା କରିପାରିବି। ଯାହା ବି କରିବା କଥା ଜଲ୍ଦି କରନ୍ତୁ ଡକ୍ଟର। ଗୋଟାଏ ମିନିଟ୍, ସେ ଆମେରିକାରୁ ଆସୁଥିବା ସ୍ପେଶାଲ ମେଡିସିନ୍ଟା ଆମକୁ ଅନ୍ୟ କେଉଁ ସୋର୍ସରୁ ମିଳିପାରିବ କି? ଗୋଟେ ସମ୍ଭାବନା ଅଛି, ହୁଏତ ଏଇଟା ଆମ ପାଇଁ ଆଶାର ଆଲୋକ ହେଇପାରେ। ସାର୍,
ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମୋତେ ଏବେ ଜଣାପଡ଼ିଲା କି ଆମେରିକାରୁ ବଡ଼ ବଡ଼ ଡକ୍ଟରମାନେ ଏବେ ସବୁ ଇଣ୍ଡିଆକୁ ଆସିଛନ୍ତି। ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନର ଆନୁଆଲ୍ ଫଙ୍କସନରେ ଭାଗ ନେବା ପାଇଁ ଆଉ ସେମାନେ ସମସ୍ତେ କେଉଁ ଗୋଟେ ହୋଟେଲରେ ବି ରହୁଛନ୍ତି। ମୋର ଯାହା ଅନୁମାନ, ମୋତେ ଯାହା ଲାଗୁଛି, ସେ ସ୍ପେଶାଲ ମେଡ଼ିସିନଟା ସେଇମାନଙ୍କ ପାଖରେ ହିଁ ଥାଇପାରେ। ତ ଆପଣ ଆମକୁ କହନ୍ତୁ, ଆମେ ସେମାନଙ୍କୁ କେମିତି ଭେଟିପାରିବା? ଆଉ ସେ ସ୍ପେଶାଲ ଇଞ୍ଜେକ୍ସନଟା ସେ ଆମକୁ ଦେବେ ନା ନାହିଁ? ଆରେ ନା ନା, ସେମାନେ ଏମିତି ସେମିତି ସେ ମେଡ଼ିସିନଟା ଦେଇପାରିବେ। ହଁ, ଯଦି କେହି ଆମେରିକାର ସିଟିଜେନ୍ ଆମକୁ ମିଳିଯାଇପାରନ୍ତି, ତାହେଲେ ସେ ସ୍ପେଶାଲ ମେଡ଼ିସିନଟା ସେମାନେ ତାଙ୍କୁ ହିଁ ଦେଇପାରନ୍ତି। ନହେଲେ ସେ ମେଡ଼ିସିନଟା ପାଇବା ପାଇଁ ମୁସ୍କିଲ ହେଇଯିବ।